ଦେଖନ୍ତୁ ଏ କେସ୍ରେ ବେସିକାଲି ଗୋଟେ ଡିମାଣ୍ଡ ଆଉ ସପ୍ଲାଇ ସାଇଡ଼୍ ଥାଏ। ଡିମାଣ୍ଡଟା ବେସିକାଲି କ୍ରିଏଟ୍ କରନ୍ତି ସେଇଭଳିଆ ପିଲା ଯେଉଁମାନେ କି ଧନୀ ଶ୍ରେଣୀର ଥିବେ, ଯେଉଁମାନେ କି ସେଭଳିଆ ପଇସା ଦେଇପାରିବେ, ଆଉ ସପ୍ଲାଇ ସାଇଡ଼୍ଟା ବେସିକାଲି ହେଲା ଆମର ଏଇ ଯେଉଁ କିଛିଟା ପିଲା ଯେଉଁମାନେ ନିଟ୍ କ୍ୱାଲିଫାଇ କରିଥିବେ ଏହା ଭିତରେ, ଆଉ ଯେଉଁମାନେ ଟିକିଏ ଗରିବ ଶ୍ରେଣୀରେ ଥିବେ, ଯେଉଁମାନେ ନିଡ଼ି ଥିବେ, ତ ୟାଙ୍କ ଭିତରେ ଏ ମିଡିଲ୍ ମ୍ୟାନ୍ ମାନେ କାମ କରିକି ତାଙ୍କୁ ଯୋଡ଼ନ୍ତି। ତ ଆମେ ଟୋଟାଲ୍ ଚେନ୍ଟା ଏଷ୍ଟାବ୍ଲିଶ୍ କରିସାରିଛୁ, ଆଜି 3 ଲୋକଙ୍କୁ ଫରୱାର୍ଡ଼ କରୁଛୁ, ଆଉ ବାକି ଯେଉଁ 3 ଲୋକ ରହିଲେ ତାଙ୍କୁ ବି ଧରିବୁ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ 3 ନକଲି ପରୀକ୍ଷାର୍ଥୀ ପରୀକ୍ଷା ଦେଇ ଗିରଫ ହୋଇଛନ୍ତି, ଯାହାକି ଜଣେ ପରୀକ୍ଷାର୍ଥୀ ପାଇଁ ଅନ୍ୟ ଜଣେ ଦେଉଥିଲା ପରୀକ୍ଷା। ଏପରି ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ସହରର ଏକ ଘରୋଇ ସ୍କୁଲରେ ନିଟ୍ ପରୀକ୍ଷା ହୋଇଥିବା ବେଳେ ନକଲି ପରୀକ୍ଷାର୍ଥୀଙ୍କୁ ଧରିଛି ପୁଲିସ। ତେବେ ପରୀକ୍ଷା ହଲ୍ରେ ଥିବା ଗାର୍ଡଙ୍କର ସନ୍ଦେହ ହେବାରୁ ସେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଅବଗତ କରାଇଥିଲେ, ଯାହାକି ଆଡମିଟ୍ କାର୍ଡରେ ନକଲି ପରୀକ୍ଷାର୍ଥୀଙ୍କର ଫଟୋ ରହିଥିବା ବେଳେ ଆଧାର କାର୍ଡ ଯାଞ୍ଚ ସମୟରେ ଫିଙ୍ଗର ପ୍ରିଣ୍ଟ କିନ୍ତୁ ମ୍ୟାଚ୍ କରିନଥିଲା। ତେଣୁ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିବା ପରେ ପୁଲିସ ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ମୟୂରଭଞ୍ଜ ଅଞ୍ଚଳର ଶାଶ୍ୱତ ତ୍ରିପାଠୀ ନିଟ୍ ପରୀକ୍ଷା ଦେଇଥାନ୍ତେ, କିନ୍ତୁ ତାଙ୍କ ବଦଳରେ ଅନ୍ୟ ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଥମେ ଆଦିତ୍ୟ କୁମାର ନାମକ ଜଣେ ଯୁବକଙ୍କ ସହିତ ଯୋଗାଯୋଗ କରିଥିଲେ। ପରେ ରାଜେଶ କୁମାର ଓ ମଧୁକରଙ୍କ ମାଧ୍ୟମରେ ନକଲି ପରୀକ୍ଷାର୍ଥୀ ଭାବେ କଲିକତା ମେଡିକାଲ କଲେଜର 3ୟ ବର୍ଷର ଛାତ୍ର ଅଙ୍କିତ ରାଜଙ୍କୁ ଯୋଗାଯୋଗ କରିଥିଲେ, ଯେଉଁଥିପାଇଁ 10 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ତେଣୁ ଯାଞ୍ଚ ସମୟରେ ପୁଲିସ 3 ଗିରଫ କରିଥିବା ବେଳେ ଅନ୍ୟ 3 ଫେରାର ଅଛନ୍ତି। ଗିରଫଙ୍କ ମଧ୍ୟରେ ବିହାର ଅଞ୍ଚଳର ନକଲି ପରୀକ୍ଷାର୍ଥୀ ଅଙ୍କିତ ରାଜ, ମଧ୍ୟସ୍ଥି ବିହାର ଅଞ୍ଚଳର ରାଜେଶ ମଧୁକର ଓ ବିହାରର ପ୍ରେମ ଶଙ୍କର ପାଣ୍ଡେ ରହିଛନ୍ତି। ଆଉ ଡିଲ୍ ହୋଇଥିବା 10 ଲକ୍ଷ ଟଙ୍କା ସମ୍ପର୍କରେ ବ୍ୟାଙ୍କରେ ଅଧିକ ତଦନ୍ତ ଚାଲିଛି। ନିଟ୍ ପରୀକ୍ଷାଟା ବେସିକାଲି ଆମର NTA ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ତାକୁ କଣ୍ଡକ୍ଟ କରେ, ଆଉ ଏଇ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏ ପରୀକ୍ଷାଟାକୁ ଆଉଟସୋର୍ସ କରିଥିଲା। ଗୋଟେ କମ୍ପାନୀ ଅଛି ଯାହାର ନାଁ ହେଲା ଇନୋଭେଟିଭ୍ ଟେକ୍। ଏ ଇନୋଭେଟିଭ୍ ଟେକ୍ ଯେଉଁ କମ୍ପାନୀ ଅଛି ତାଙ୍କର ଲୋକ ସେ ନିଟ୍ ଏକ୍ଜାମିନେସନ୍ ସେଣ୍ଟର ବାହାରେ ଥିଲେ, ଆଉ ସେମାନେ ଡ୍ୟୁରିଂ କୋର୍ସ ଅଫ୍ ଏକ୍ଜାମିନେସନ୍ ଜାଣିପାରିଥିଲେ କି ସେ ଯେଉଁ ପିଲାଟି ଯିଏ ଭିକ୍ଟିମ୍ ଯିଏ ଆକ୍ଚୁଆଲି କ୍ୟାଣ୍ଡିଡେଟ୍ ଥିଲା ତାକୁ ଇମ୍ପର୍ସୋନେଟ୍ କରିକି ଜଣେ ଜଣେ ଆଉ ଗୋଟେ ପିଲା ପରୀକ୍ଷା ଦେଉଛି, ଆଉ ସେ ତା ବାବଦରେ ସିଏ ଇମିଡ଼ିଏଟ୍ଲି ଆମର SBT କଲେଜର ପ୍ରିନ୍ସିପାଲ୍କୁ ଜଣାଇଥିଲେ, ଆଉ ସବସିକ୍ୱେଣ୍ଟଲି ସିଏ ଫୋନ୍ କରିଥିଲେ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ, ଆଉ ଯିଏକି ଜିନିଷ ଯିଏକି ପିଲାଟାକୁ ଧରିକି ଆମକୁ ହସ୍ତାନ୍ତର କରିଥିଲେ। ଆଉ ଡ୍ୟୁରିଂ କୋର୍ସ ଅଫ୍ ଇନ୍ଭେଷ୍ଟିଗେସନ୍ ଜଣାପଡ଼ିଲା କି ଯେଉଁ ପିଲାଟି ଅଛି ତା'ର ସିଏ ଜଣେ ମୟୂରଭଞ୍ଜର ନିବାସୀ ଅଟେ, ଏବଂ ସିଏ ଆଉ ଗୋଟେ ଓଡ଼ିଆ ଲୋକ ଅଛନ୍ତି ଯିଏକି ମିଡ଼ିଲ୍ ମ୍ୟାନ୍, ତାଙ୍କୁ ସେ କଣ୍ଟାକ୍ଟ କରିଥିଲେ କି ମୁଁ ସେ ନିଟ୍ ପରୀକ୍ଷା ଦେବାକୁ ଯାଉଛି ବୋଲି, ଆଉ କିଏ ଗୋଟେ ସସ୍ପେକ୍ଟେଡ୍ ଯଦି ତାଙ୍କ ପାଖରେ କିଏ ଗୋଟେ ଲୋକ ଅଛି ଯିଏକି ତା ପାଇଁ ଇମ୍ପର୍ସୋନେଟ୍ କରି ପରୀକ୍ଷା ଦେଇପାରିବ, ତ ସିଏ ତା ପାଇଁ ଯାହାଟା ପଇସାପତ୍ର ଖର୍ଚ୍ଚ ହେବ ତାକୁ ସେ ବିୟର୍ କରିବା ପାଇଁ ରାଜି ଅଛନ୍ତି। ତ ତା ବାଦେ ଇଏ ଯେ ମିଡ଼ିଲ୍ ମ୍ୟାନ୍ ଥିଲେ ସିଏ କଣ୍ଟାକ୍ଟ କରିଥିଲେ ରାଜେଶ କୁମାର ମଧୁକରକୁ, ଯିଏକି ଜଣେ ବିହାରର ନିବାସୀ, ଆଉ ସେ 2010 ITR ପାସ୍ ଆଉଟ୍ କରିଥିଲେ ଏବଂ ଭୁବନେଶ୍ୱରରେ ଏବେ ରହିକି ବିଭିନ୍ନ କଲେଜରେ ଆଡ଼ମିସନ୍ସ କୋଡ଼ିନେଟ୍ କରିବାର କାମ କରୁଛନ୍ତି। ଇଏ ରାଜେଶ ମଧୁକର କଣ୍ଟାକ୍ଟ କରିଥିଲେ ତାଙ୍କର ଗୋଟେ ସହକର୍ମୀ ଯିଏକି ବିହାରରେ ରହେ, ତା'ର ନାଁ ହେଲା ଆଦିତ୍ୟ କୁମାର। ଇଏ ଆଦିତ୍ୟ କୁମାର ବେସିକାଲି ଗୋଟେ ଆୟୁର୍ବେଦା ପାସ୍ ଆଉଟ୍, BAMS ଡିଗ୍ରୀ ବେସିକାଲି, ଆଉ ତା ସାଙ୍ଗେ ଇଏ ଆଦିତ୍ୟ କୁମାରକୁ ଯେତେବେଳେ ସେ କଣ୍ଟାକ୍ଟ କରିଥିଲେ, ଆଦିତ୍ୟ କୁମାର ଗୋଟେ ସାଙ୍ଗ ଥିଲା ଅଙ୍କିତ ରାଜ, ଯିଏକି ତା ସାଙ୍ଗେ ପଢ଼ୁଥିଲା BAMS 2020, କିନ୍ତୁ ସବସିକ୍ୱେଣ୍ଟଲି 2021 ମସିହାରେ ସିଏ ନିଟ୍ ଦେଇକି ମେଡ଼ିକାଲ କ୍ୱାଲିଫାଏ କରିକି ଏଇକିନା ୱେଷ୍ଟବେଙ୍ଗଲରେ MBBS ପଢ଼ୁଛି 3rd year। ତ ତାକୁ ସେମାନେ କହିଥିଲେ କି ତୁ ୟା ପାଇଁ ଇମ୍ପର୍ସୋନେଟ୍ କରିକି ପରୀକ୍ଷା ଦେବୁ କି, ଆଉ ଯେହେତୁ ଅଙ୍କିତ ରାଜ ନିଜେ ଗୋଟେ ନିଡ଼ି ପିଲାଟା ସେ ରାଜି ହୋଇଥିଲା ଏବଂ ସେ 10 ଲକ୍ଷ ଟଙ୍କାରେ ତାଙ୍କର ଡିଲ୍ ଫାଇନାଲାଇଜ୍ ହୋଇଥିଲା। ତା ବାଦ ଏମାନେ ମର୍ଫିଂ କରିକି ଅଙ୍କିତ ରାଜର ଫଟୋଟାକୁ ଆକ୍ଚୁଆଲ୍ କ୍ୟାଣ୍ଡିଡେଟ୍ର ଫଟୋ ସାଙ୍ଗେ ପେଷ୍ଟ କରିକି ପରୀକ୍ଷାରେ ଆପ୍ଲାଏ କରିଥିଲେ, କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ବାୟୋମେଟ୍ରିକ୍ ଭେରିଫିକେସନ୍ ହୋଇଥିଲା ସେଣ୍ଟରରେ ତ ସେ ଧରାପଡ଼ିଥିଲା। ତାପରେ ଆମର ଗୋଟେ ସ୍ପେଶାଲ୍ ଟିମ୍ ଫର୍ମ ହୋଇଥିଲା ଏବଂ ସବସିକ୍ୱେଣ୍ଟଲି ଆମେ ରାଜେଶ କୁମାର ମଧୁକର ଆଉ ତାର ଗୋଟେ ଆସୋସିଏଟ୍ ପ୍ରେମ ଶଙ୍କର ପାଣ୍ଡେଙ୍କୁ ଅଲରେଡ଼ି ଧରିସାରିଛୁ। ତ ଆଜିକା ଡେଟ୍ରେ ଆମେ 3 ଲୋକଙ୍କୁ କୋର୍ଟ ଚାଲାଣ କରୁଛୁ, ଆଉ ଏଥିରେ ଯେଉଁ ଏଇ ଚେନ୍ରେ ଯେଉଁମାନେ ଅଛନ୍ତି ତାଙ୍କର ନାଁ ବି ଆସେଟନ୍ ହୋଇସାରିଛି, ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଧରିବାକୁ ଯାଉଛୁ। ଦେଖନ୍ତୁ ଏ କେସ୍ରେ ବେସିକାଲି ଗୋଟେ ଡିମାଣ୍ଡ ଆଉ ସପ୍ଲାଇ ସାଇଡ୍ ଥାଏ। ଡିମାଣ୍ଡଟା ବେସିକାଲି କ୍ରିଏଟ୍ କରନ୍ତି ସେଇଭଳିଆ ପିଲା ଯେଉଁମାନେ କି ଧନୀ ଶ୍ରେଣୀର ଥିବେ, ଯେଉଁମାନେ କି
से भाया पैसा दे पारे आ सप्लाई सैडटा बेसिकाली है आम यू कि पिला जो मैंने नीट क्वाफाई करेंगे या भितर आ जो मैंने टी गरीब श्रेणी थे जो मैंने निडी थे तो या भितर मिडिल मैन मैंने काम करके जोड़ते तो आम टोटाल चेनटा एस्टाब्लीश कर सारी आज तीन टा लोक फरवर्ड कर आउ बाकी जो तीन जन लोक रही है भी धरू किसी पैसा दिखाई किसी दिखाई अंकित किसीटा पैसा पाई से तार आम बैंक डिटेल अलरेडी पठेचु कतिकटा पैसा तार ट्रांजाक्शन सेलापर आम एक्चुअल जापर कतिकटा ट्रांजाक्शन कि डिल्टा होता 10 लाख भद्रक जिल्लारु सुनील दत्तंक रिपोर्ट कोणार्क लाइव।